ପାଣି। ଆମ ପୋଖରୀରେ ମାଛ ଗୋଟେ ପାଣି ପିଉଛି। ଏଇଟା ତମ ପାଇଁ କି ପୁରା ଇଏ ଭାଇ ମୁଁ ଏଠି ହଗିବି ନା ଶୋଇବି? କଣ ଯେ ସାଙ୍ଗ ଏତେ ଟେନସନ କଣ ପାଇଁ? କଣ କହିବି ଭାଇ, ଆଜି ଗୋଟେ ସାଙ୍ଗ ଆସୁଛି ଗାଁରୁ, ତାକୁ ରଖିବା ପାଇଁ କେହି ରୁମରେ ରାଜି ହଉନାହାନ୍ତି। କଣ କରିବି ଭାବୁଛି। କଣ କିରେ ଭାଇ ତୁ ଏତେ ଖୁସି ଲାଗୁଛୁ? ଆରେ ଭାଇ ଆଜି ଗୋଟେ ପିଲା ମତେ ଫୋନ କରିଥିଲା, ମୋ ରୁମକୁ ଆଜି ଆସୁଛି। ସେ ଏତେ ଖର୍ଚ୍ଚି ପିଲା, ଏତେ ସୁନ୍ଦର ପିଲା, ଏତେ ମେଳୁଆ ପିଲା, ତୁ ଶୁଣିଲେ ତ ମୁଣ୍ଡ ଟିଣ ହେଇଯିବ। କୋଉ ପିଲା କଥା କହୁଛୁ କିରେ ଭାଇ? ଆରେ ସାଙ୍ଗ ତୋ ରୁମରେ ରହୁନଥିଲା ପିଲାଟା, ଏବେ ଗାଁକୁ ଯାଇଛି ମାସେ ହେଲା, ଆଜି ଆସିବ ମତେ ଫୋନ କରିଥିଲା ପରା। ଆରେ ଭାଇ ଇଏ ମୋର ସେଇ ସାଙ୍ଗ କଥା କହୁନି ତ? ଏ ସାଙ୍ଗ ତୁ ବସି ପଡିଲୁ କଣ ପାଇଁ? କହ ଟିକେ ସାଙ୍ଗ। ପାଣି ଦେ ଭାଇ। ପାଣି ଆଣେ, ପାଣି ଆଣେ, ପାଣି ଆଣେ, ପାଣି ଦେ, ପାଣି। ପାଣି ଭାଇ, ପାଣି ପାଣି। ପାଣି ବୁଝୁଛୁ ନା, ପାଣି ନେଇକି ଆଇଛୁ। ତ ପାଣିଟା ଭାଇ ଭୁଲରେ ନେଇ ପଳେଇ ଆସିଛି, ସରି ସରି। ଏଇଟା ଅରିଜିନାଲ ପାଣି ଅଛି ରେ ଭାଇ। ଭାଇ ଏଇଥର କହ, ତା କଥା ଶୁଣି କେମିତି ଚମକି ପଡିଲୁ କଣ ପାଇଁ? ଆରେ ଭାଇ ତୁ ମତେ କଣ ପଚାରୁଛୁ? ସିଏ ବି ଜାଣିଛି ତା କଥା, କିନ୍ତୁ ମୁଁ ତାଠୁ ବେଶୀ ମୁଁ ତାକୁ ବେଶୀ ଭଲ କି ଜାଣିଛି। ତାର ଦାଦୁ ହଉଛି ପବନା, ତାର ବାପ ହଉଛି ଡହରା, ସିଏ ଶଳାଟା ହଉଛି ଦେହି ପୁଅ ଟାଉଟରଟା ଶଳା। ଆସିଗଲା ବୋଧେ। May I come in? ସାଙ୍ଗ ନମସ୍କାର। ଆଜ୍ଞା ନମସ୍କାର ନମସ୍କାର। ଆପଣଙ୍କର ଏଇ ଚନ୍ଦ୍ରବଦନୀୟ ହସ ଦେଖିକି ମୋ ମନ ପୁରା ମୁଗ୍ଧ ହେଇଗଲା। ଆମର ହସଟା ଏଇଭଳିଆ। ଆଉ ବାଳ ଯୋଉ ଭଳିଆ ହିଁ ହସୁ, କିଳା ତ ନେଇ ସାରିଛି, କିଳା ପଶିଗଲାଣି। ଆଛ ଆଛ ଆଛ। ବେ ସାଙ୍ଗ ତୁମର ଏଇଠି ତ? ହଁ ଭାଇ ଏଇଠି। ମୋ କଥା ତାକୁ କିଛି କହିବୁ? ନା ରେ ଭାଇ କିଛି କହିନି, କିନ୍ତୁ ବହୁତ ବଢିଆ ଜାଗାରେ ଗୋଟେ ଚୁନା ଲଗେଇଛୁ ତୁ। ଆଉ ଭାଇ ଗାଁ ଖବର କଣ? ଗାଁ ଖବର ଆଉ କଣ କହିବି, ଗାଁରେ ତ ସବୁ ଭଲ, କିନ୍ତୁ ବ୍ୟାଗଟାକୁ ଓହ୍ଲେଇ ପକା, ବ୍ୟାଗଟା ଟିକେ ଭାରି ହେଇଛି, ପଛଆଡ଼େ ପେଲି ରଖୁଛି। ଧନ୍ୟବାଦ ଭାଇ ଥାଉ ଥାଉ ଥାଉ, ତଳୁ କରିବା ଦରକାର ନାହିଁ, ଏଇଠୁ ଦିଅ, ଏଇଠୁ ନେଇନେବେ। ସେ କଥା କଣ କି, ଆମ ଫ୍ୟାମିଲିରେ ସମସ୍ତେ ଟିକେ ସଂସ୍କାରୀ ଲୋକମାନେ ଅଛନ୍ତି ତ ସେମାନେ ମତେ କହିଛନ୍ତି ତମେ ଯୋଉଠି ଯେତେବେଳେ ନେବ ସବୁ ତଳ ଆଡୁ। ଭାଇ ସମ୍ମାନ ବହୁତ ହେଲା, ଟିକେ ଗାଁ କଥା ଟିକେ କୁହ ଭାଇ। ଗାଁ କଥା ଆଉ କଣ କହିବି, ଗାଁ କଥା ଛାଡ, ତମେ ମୋ ଦାଦୁ କଥା ଆଗେ ଶୁଣ। ମୋ ଦାଦୁ କଥା ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ। ମାନେ ମୋ ଦାଦୁ ଏମିତି ସବୁ କାମ କରନ୍ତି, ତମେ ନ ଦେଖିଲେ ବିଶ୍ୱାସ କରିପାରିବନି। ଶୁଣିବି, ମୁଁ ବି ଶୁଣିବି, ମୁଁ ବି ଶୁଣିବି, ମୁଁ ବି ଶୁଣିବି। ଭାଇ ମୋ ଦାଦୁଙ୍କ କଥା ଆଉ କଣ କହିବି, ଦିନେ ହଠାତ୍ ମୋ ଦାଦୁ ହନୁ ଘୋଡ଼ିବା ପାଇଁ ବାହାରି ପଡ଼ିଲେ। ହାତରେ ବାଟୁଳି ଧରିକି ଯାଇଛନ୍ତି ହନୁ ଘୋଡ଼ିବା ପାଇଁ। ହଠାତ୍ କିନା କଣ ହେଇଛି, ହନୁ ଯୋଉଠି ବସିଛି ତା ତଳେ ଗୋଟେ ଆମର ପୋଖରୀ ଅଛି। ଉପରେ ହନୁ, ତଳେ ପୋଖରୀ। ଦାଦୁ ଉପରକୁ ମାରୁ ମାରୁ କଣ ହେଲା, ତଳକୁ ଦେଖିଲେ, ଦେଖିଲା ବେଳକୁ ଆମ ପୋଖରୀରେ ମାଛ ଗୋଟେ ପାଣି ପିଉଛି। ମାଛ ପାଣି ପିଉଛି। ଦାଦୁ କଣ କଲେ ନା, ଦାଦୁଙ୍କର ବାଟୁଳି, ଦାଦୁଙ୍କର ବାଟୁଳି, ଉପରେ ହନୁ, ତଳେ ମାଛ। ଦାଦୁ ଏମିତି ଏମ୍ କରିକି ହନୁକୁ ମାଇଲେ, ହନୁ ଗାଣ୍ଡିରେ ବାଜିଛି, ମାଛ ମୁଣ୍ଡରେ ବାଜି। ମାନେ ମୋ ଦାଦୁ ଗୋଟେ ଗୁଳିରେ ଦିଟା ଶିକାର କରିଦେଲେ। ହନୁ ଗାଣ୍ଡି, ମାଛ ମୁଣ୍ଡ। ତାପରେ ଆଉ କଣ ହବ, ଦାଦୁଙ୍କର ବାଟୁଳି, ହନୁର ଗାଣ୍ଡି, ମାଛର ମୁଣ୍ଡ। ଆଉ ଥିବ ହାତିକି ଦି ଫାଳ ହେଇଯିବ। କଣ ଭାଇ, ମାଛ ମୁଣ୍ଡ? ମୁଁ ଟିକେ ଅଲଗା ଭାବି ନେଇଥିଲି। ନା ତାପରେ
ନାଇଁ କିଛି ନାହିଁ ପୁରା ରକ୍ତର ନଦୀ ହୋଇଗଲା। ମାଛ ମୁଣ୍ଡ ହନୁ ବା ପଳେଇଲା। ମାଛ ମୁଣ୍ଡ ଫାଟି ପୁରା ରକ୍ତ ବାହାରିଗଲା। ଭାଇ ମାଛର ଯୋଉ ରକ୍ତଟା ବାହାରିଲା ମାଛଟା କେତେ ବଡ କି? ଭାଇ ଏତେ ବଡ ହେଲେ ଏତେ ବଡ ହେଲେ କଣ ହବ? ମାଛଟା ବହୁତ ପୁରୁଣା ଥିଲା। ତା ଦେହରେ ବା ଚୁଟି ଉଠି ଯାଇଥିଲା। ଚୁଟି ମାଛ ଆଉ ପୁରୁଣା ମାଛ ନା। ମୋ ଦାଦୁ ତାକୁ ନେଇ ଘରକୁ ଯାଇଥିଲେ। ହଁ ମୋ କାଟିଲ କୋଉଥିରେ ପନିକିରେ? ନାଇଁ ତାହେଲେ କରାତରେ ତାକୁ ଚିରିଲେ। ମାଛଟାକୁ ତମେ ପୁରା ଚିରିଛ? ହଁ ପୁରା ଧରିକି ଚିରିଲେ। ତାକୁ ରୋଷେଇ କରିଛ ନା ବିକ୍ରି କରିଦେଇଛ? ନାଇଁ ରୋଷେଇ କରିଲି। କିଏ କଲା? ମୋ ମା। ମାର ପେସେନ୍ସ କୁ ଧନ୍ୟବାଦ। ତୁମ ଦାଦୁ ଲାଇସେନ୍ସ କୁ ଧନ୍ୟବାଦ। ଆରେ ତମେ ବିଶ୍ୱାସ କରିପାରିବନି, ସେ ମାଛଟା ଏତେ ପୁରୁଣା ଥିଲା ପୁରା ଖାଲି ଚର୍ବି। ଖାଇନୁ ମାନେ ମୋ ମା ତାକୁ ଆଗେ ରାନ୍ଧିଲେ, ତାପରେ ଶିଳରେ ବାଟିଲେ। ମାଛକୁ ବାଟିଲେ? ଆହୁରି ଅଛି ବାଟି ସାଇଲା ପରେ ହୁମା ଦସ୍ତାରେ କୁଟିଲେ। କୁଟିଲା ପରେ ଆମକୁ ଦେଲେ। ଖାଇଛ ମାଛ ନା ତୁମ ଦାଦୁ ମାଛ ଆମା ଦସ୍ତା କୁଟା ତୁମ ଖିଆ ଆହୁରି ଅଛି ଭାଇ ସଭାନୁ ଗାଣ୍ଡିଟା ବି ରହିଗଲା। ହଁ ଗାଣ୍ଡି ସବୁ ଭାବିଲା ବେଳକୁ ମତେ ଲାଗୁଛି କଥା ଗୁଡା ସବୁ ନା ଏଇ ପଟ ଦେଇ ଯାଉଛି। ଆଚ୍ଛା ଭାଇ ତମ ଦାଦୁ ନାଁ ଟା କଣ କହିଲନି? ଇଏ ମୋ ଦାଦୁ ନା ଶ୍ରୀଯୁକ୍ତ ଶ୍ରୀମାନ ଶ୍ରୀ ପବନା। କଥା ଗୁଡା ସେଇ ପାଇଁ ଉପର ଦି ପଡୁଛି। ଆହୁରି ଅଛି। ଏ ମୁଁ ସିନା ମାଛ କଥା କହିଲି, ହେଲେ ଶେଷରେ ମାଛ କଣ୍ଟା କଥା ବାକି ଅଛି। ସେ କଣ୍ଟା ମାଛ ତ ପୁରୁଣା ଥିଲା, ସେ କଣ୍ଟା ଏ ପର୍ଯ୍ୟନ୍ତ ଆମ ବାଡି ପଛରେ ପଡିଛି। ତାକୁ କେହି ଖାଇ ପାରୁନାହାନ୍ତି। କାହିଁକି? ବା ଏତେ ଟାଣ ଅଛି ଯେ କୁକୁର ବିଲୁଆ କେହି ଖାଇ ପାରୁନାହାନ୍ତି। ସେ ମାଛ କଥା ବହୁତ ଦୂରରୁ ଆସିଛି। ଟିକେ ଭାଇ ରୁମ୍ ଟା ଟିକେ ଦେଖେଇଲେ। ମୁଁ ତ କହୁଛି ସେଇଆ, ମୁଁ ତ ରେଡି। ଚାଲ ରୁମ୍ ଚାଲ। ଆସ। ଏଇଟା ତାହେଲେ ଆମର ରୁମ୍? ନା ଏଟା ରୁମ୍ ନୁହେଁ। ଆଉ ସ୍ପେଶାଲ ଗେଷ୍ଟ ସ୍ପେଶାଲ ରୁମ୍ ନୁହଁ ପାଇଁ କି? ଏସି ରୁମ୍ ରଖିଛି। ଆସ ଏଇଟା ତମ ପାଇଁ କି ପୁରା ପରଫେକ୍ଟ। ଏଇଟା ରୁମ୍ ନା ବାଥରୁମ୍? ମୁଁ ତ ତମକୁ ରୁମ୍ ଦେଖେଇଦେଲି, ତମେ ଯୋଉଟା ଭାବିବ ଏଟା ହଉଛି ସେଇଟା। ଭାଇ ମୁଁ ଏଠି ହଗିବି ନା ଶୋଇବି? ମୁଁ ତ ରୁମ୍ ଟା ଦେଖେଇଦେଲି, ତମେ ତାକୁ ରୁମ୍ ଭାବ କି ବାଥରୁମ୍। ଛଡ଼ାକୁ ପାନେ ଦେଇଛି। ଛୁଆଟା ଗାଁର ବହୁତ ବଡ଼ ଟାଉଟର ଥିଲା। ହନୁ ଗାଣ୍ଡି ମାଛ ମୁଣ୍ଡ। ଛୁଆଟା ରୁମ୍ ମାଗୁଥିଲା, ବାଥରୁମ୍ ଦେଇଛି। କଣ କିରେ ଦେଖିଛି ମାରୁ? ଦାଦା ନା ବୋଲି ହଁ ରୁହ, ସେଇଟା ସରିଲା। ରାଇଟ୍। ହଁ କଥାଟା ବି ସେମିତି। ଏଇଠୁ ଡାଇଲଗ ତମ ଦାଦା ନା ସେଇଟା